ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ରାଜଘର ପୋଖରୀ ବଜାରରେ ରବିବାର ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ମହାବୀର ମୋବାଇଲ କେୟାର ନାମକ ଏକ ଦୋକାନର ଛପର ଭାଙ୍ଗି 25 ମୋବାଇଲ ସହିତ 15,000 ଟଙ୍କା ଚୋରି କରି ନେଇଛନ୍ତି। ତେବେ ଦୋକାନର ମାଲିକ ସନ୍ତୋଷ କୁମାର ବନ୍ଧ ରବିବାର ରାତି 11 ସମୟରେ ନିଜର ଦୋକାନ ବନ୍ଦ କରି ଘରକୁ ଯାଇଥିବା ବେଳେ ସୋମବାର ଦିନ ସକାଳୁ ଆସି ତାଙ୍କର ଦୋକାନ ଭଙ୍ଗା ହୋଇଥିବା ଦେଖିଥିଲେ। ପରେ ସନ୍ତୋଷଙ୍କ ଅଭିଯୋଗକୁ ଭିତ୍ତି କରି ନାଇକାଣିଡିହି ପୁଲିସ ଘଟଣାର ଅନୁସନ୍ଧାନ ଚଳାଇଛି। ଭିତରପଟ ନା ଏପଟ ଭିତରପଟ ଦେଖା।